ଆଜିକାଲି ଯୋଉଟା ମାନେ ସହର ମାନଙ୍କରେ ସବୁ କିଣିକି ପିଆର, କିନ୍ତୁ ସେଇଟା ଜରୁରୀ ନା? ଜଳ ହିଁ ଜୀବନ ବା ତାଇଁରେ ଆମ ସରକାର କ'ଣ କ'ଣ କରୁଛନ୍ତି, ଯେତେ ଯାକ ଉପାନ୍ତ ଅଞ୍ଚଳ ଅଛି, ଗାଁ ଗହଳି ଅଛି, ସହରରେ ମଧ୍ୟ ମାତ୍ର ବସ୍ତୁତା ଯୋଜନା କରିଛନ୍ତି। କେତେ ଚିନ୍ତା କରି କେତେ ମହାନ କାମଟେ କରିଛନ୍ତି, ବିଶ୍ୱାସ କରନ୍ତୁ। ଗୋଟେ ମୁଁ ପୁରା ପୁରା ଟିକେ ବେଶୀ ପାହାଡ଼ ଆଡ଼କୁ ଯାଇଥିଲି, ମୋତେ ଟିକେ ପାହାଡ଼ ଝରଣା ବେଶୀ ପସନ୍ଦ ନା, ମାତ୍ର ସେଇଠିକାର ଲୋକମାନେ ଆଜ୍ଞା ଏତେ ଭଲ, ଏତେ ନିରୀହ, ସେମାନଙ୍କୁ ମୋତେ ବେଶୀ ଶ୍ରଦ୍ଧା। ତାଇଁରେ ମୁଁ ଟିକେ ସେଡ଼ା ଏକା ଯାଇଥିଲି। ସେଇଠି ଆମ ସରକାର କି ଚାଙ୍ଗା ବସୁଧା ଯୋଜନା କରିଛନ୍ତି, ଦେଖିଲେ ଆପଣ ବି କହିବେ ବାଃ ବାଃ ବାଃ। ଆଜ୍ଞା ଇଏ ହଉଛି ମାଲକାନଗିରି ତଣ୍ଟି ପଞ୍ଚାୟତର ବାଲଗୁଡ଼ା ଗାଁ, ମାତ୍ର ଦେଖିଲେ ନା କେମିତି ମୁହଁ ଦେଖାହଉଛି, ଆଉ ଏଇଟା ହଉଛି ଆମ ସରକାରଙ୍କର ବସୁଧା ଯୋଜନା। ମାତ୍ର ଭାବନ୍ତୁ ଏଠି ଯେତେବେଳେ ମିନେରାଲ ୱାଟର ପିଇବାକୁ ବି ପଡ଼ୁନି, ମିନେରାଲ ୱାଟରରେ ଲୋକ ହାତ ଧୋଉଛନ୍ତି, ସେଠି ଲୋକମାନେ ଗାତ ଖୋଳିକି ପାଣି ପିଉଛନ୍ତି, ଆଉ ସେ ପାଣିରେ କେତେ ମଇଳା ଆବର୍ଜନା ଥିବ, କେତେ ତା ଦେହରେ ଜର୍ମ ଥିବ, ସେଇଟା ଆପଣ ବୁଝିପାରୁଥିବେ। ହେଲେ ଆମ ସରକାର ଏବେ ବି ନାରା ଦେଉଛନ୍ତି ଗାଁକୁ ରାସ୍ତା, ମାଆକୁ ସମ୍ମାନ, କେତେ ଯୋଜନା, ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖାଲି ଯୋଜନା ହିଁ ଯୋଜନା। ଜନ୍ମ ହେଇଗଲ ସେଇଟା ଆଉ ଭଗବାନଙ୍କର ଇଚ୍ଛା, ମରିବା ପାଇଁ ସବୁ ଯୋଜନା ରେଡି, ଦେଖୁନାହାନ୍ତି। ଆଜ୍ଞା ଦେଖନ୍ତୁ, ଏ ଜଳ ଯୋଜନା ଯଦି ସାରେ ପୁରା ଆମର ପରଫେକ୍ଟ ତରିକାରେ କରିଦେବେ, ଜଳ ଯୋଜନା ଯଦି ମାନେ ବସୁଧା ଯୋଜନା ଯଦି ସକ୍ସେସ ହେଇଯିବ, ତାହେଲେ ହରିଶ୍ଚନ୍ଦ୍ର ଯୋଜନାଟା ଭୁଲଭାଲରେ ବାଟ ମାରଣା ହେଇଯିବନି? ତାଇଁରେ ସରକାର ଏ ଯୋଜନାଟାକୁ ବାଦ ଦେଇକି ସେ ଯୋଜନାଟାକୁ ଟିକେ ଉପର ଲେବୁଲରେ ରଖିଛନ୍ତି। ଛାଡ଼ନ୍ତୁ ଆଜ୍ଞା, ଏତିକି କଥା ନୁହେଁ ଆଜ୍ଞା, ଦେଖନ୍ତୁ ଲୋକମାନେ କେଉଁ ଲେବୁଲରେ କଷ୍ଟ ପଡ଼ିକି ଧାଡ଼ି ବାନ୍ଧି ମାତ୍ର ଧାଇଁ ଧାଇଁ ଯାଉଛନ୍ତି ପାଣି ମୁନ୍ଦେ ଆଣିବା ପାଇଁ, ଆଉ ପାଣି ମୁନ୍ଦିଆ ଗୋଟେ ହାଣ୍ଡରେ ପଶିବା ପାଇଁ ମାତ୍ର କେତିକି ଟାଇମ୍ ତାଙ୍କୁ ଆକା ଲାଗିବାର, ସେମାନେ ଭାବୁନ କି ଏଡ଼ି ଟିକେ ଚୁଆଟା ମାତ୍ର ତା ଦେହରୁ ପାଣିଟା କାଢ଼ି ହେଲେ କେତେ ଟାଇମ୍ ଲାଗିବ, ଦେଖୁନାହାନ୍ତି। ଖରା ଟାଇମ୍ରେ ଗଧେଇବା ପାଇଁ ପାଣି ବେଶୀ କଷ୍ଟ, ପିଇବା ପାଇଁ ପାଣି କଷ୍ଟ, କେତେକ ML କୁ ମିଛା କୁହାଯାଇଛି, ଆମକୁ ଚୋଲା ସିଷ୍ଟମ୍ ପାଣି ଦିଅ ବୋଲି ତାଙ୍କୁ ବର୍ଷଟି ହେଲା ତାଙ୍କେ ପାଣି କିଛି ଯିଏ ନେଲେ ନାହିଁ, ସରପଞ୍ଚକୁ କୁହାଯାଇଛି, ସରପଞ୍ଚକୁ କୁହାଯାଇଛି, ତାପରେ ତାପରେ ଇଏ ଆମର BLW ମିଛା କୁହାଯାଇଛି, BLW କହିଲା ପାଇଁ କହିଲେ ନାଇଁ ଆଇଲେ ଆମେ ଦେବୁ, ଆଇଲେ ଦେବୁ ବୋଲି କହୁଛନ୍ତି ସିନା, ତାଙ୍କେ ଦେଲେ ନାହିଁ, ଗୋଟେ ବର୍ଷ ହେଇଯାଉଛି। ସେମାନେ କୋଉ ବଡ ଲୋକ ହେଇଛନ୍ତି ନା, ମନ୍ତ୍ରୀ ଯନ୍ତ୍ରୀ ହେଇଛନ୍ତି ନା, ତାଙ୍କର କ'ଣ ଗୋଟେ ଷ୍ଟାଣ୍ଡାର୍ଡ ଅଛି, ସେମାନେ ମିନେରାଲ ପିଇବେ, ବସୁଧା ଯୋଜନାରୁ ଟାଙ୍କିରୁ ପାଣି ଆସିବ ସେମାନେ ପିଇବେ, ସେ ଗାତର ପାଣି ପିଇବ ବା, ତାଙ୍କ ମାଇଣ୍ଡରେ ଏଇଟା ଚାଲିଛି ଆଜ୍ଞା, ଆସିବନି କି ଆପଣଙ୍କୁ ଦେବେନି ପିଇବା ପାଣି। ସେ ଟ୍ୟୁବୱେଲରେ ନ ବାହାରିଲେ ଆମେ ଶୁଆରେ ଆସୁଛୁ, ହେଲେ ସେ ଶୁଆରେ ବି ପାଣି ଭଲ ସେ ଥିବ ନାହିଁ, ମାନେ ଏମିତି ବେଶୀ ଗାତ କଲେ ଆକା ପାଣି ବାହାରୁଛି, ଖରାଦିନ ବି ଭଲସେ ରହିବ ନାହିଁ, ହେଲେ କେତେ କଷ୍ଟ କରିକିନା ଆକା ପାଣି ନେଉଛୁ ଆଜ୍ଞା। ଗୋଟେ ସ୍ତ୍ରୀ ଲୋକ ହିଁ ଆକ୍ଚୁଆଲରେ ଜାଣିଛି କେତେ କଷ୍ଟ, ପାଣି ମୁନ୍ଦଟେ ନଥିଲେ ସକାଳୁ ରାତି ପର୍ଯ୍ୟନ୍ତ ଆକା ଘରର କିଛି ହେଲା ଆକା ପାଇଡ଼ି ହେଇପାରିବନି, ଆର ଯେତେବେଳେ ଏମାନେ ଏତେ ଦୁଃଖରେ ଅଛନ୍ତି, ସରକାର କ'ଣ ଶୋଇ ପଡ଼ୁଛନ୍ତି? ସରକାର ପରା କହୁଛନ୍ତି ଆଗ ଫାର୍ଷ୍ଟ ପ୍ରାୟୋରିଟି ମୋର ମହିଳା, ଆର ମହିଳାଙ୍କର ଅବସ୍ଥାଟା ଏଇଆ, ଟିକେ ଜାଗ୍ରତ ହୋଇ ଦେଖୁନ ଆଜ୍ଞା। ଭାବନ୍ତୁ ଏବେ ମାତ୍ର ଏତିକି ଖରା ହେଇଛି, ଆହୁରି ଖରା ଟାଇମ୍ ଅଛି, ଆହୁରି ଖରା ବଢ଼ିବ, ସେ ଯେଉଁ ଗାତୁଡ଼ା ଦେଖୁନାହାନ୍ତି କିଏ, ସେଇଥିରୁ ପାଣି ମାତ୍ର ଯେଉଁଟା କାଢ଼ୁଛନ୍ତି, ଯେତେ ଖରା ଆକା ବଢ଼ିବ, ପାହାଡ଼ିଆ ଅଞ୍ଚଳ ଆପଣ ଜାଣିଛନ୍ତି ପାଣି ସେତେ ତଳକୁ ତଳକୁ ଯିବ, ଏମାନେ ସେତେ ଖୋଳି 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 ଆକା ତଳକୁ ଯିବେ, ପାଣି ମୁନ୍ଦେ ପାଇବା ପାଇଁ କେଡ଼େ ଅବସ୍ଥା ହେଉଛନ୍ତି ଏର ଗାଁର ଲୋକମାନେ, ଆପଣ ଦେଖନ୍ତୁ। ଆହୁରି ଗୋଟେ କଥା ଭାବନ୍ତୁ,
चुआरु मनुष माने सिना पानी पी दोचंदे जंतु जुंता हुंतु पशु पक्षी हुंतु जे बे अक्का हुंतु वन्य प्राणी हुंतु से माने कोट पिउथियो से माने सेट से मैंने भी सेतुरु पिउचंते नोकु मैंने भी सेतुरु पिउचंते आर जत्ते बड़े खोरा बॉडी जीवो पानी तोड़ी कुछ चाली जीवो समस्ते पानी पाएं कित्ते हाहा चित्कार करिए सेटा अपनो बुझी पारती है आज जे जत्ते बड़े आमो मानों करो बाथरूम रे कॉल खोल ले आज तो पानी जाओ ची तो जाओ ची अमर सोरु ने पानी भावंतु केबे लाइन पड़े आमर अवस्था खराब हो जाऊँच मोटर पा उठन जाए बड़ बीजार ट्यूबवेलटे मारिकी पाटा आने हाँ ये भावंतु एम एड़ी टी गात खोली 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 पा पीऊँच आ सी पुणी दुनिया रोग बाधी को डाकी डाकी आणुंच हाँ से हरिश्चंद्र योजनाटा कम करियो ना तीन मात्र ये सब व्यवस्थाटा हो आज्ञा आप जो सब नियम कानून बाहर करे आप जो सब योजना तक बाहर करदी से योजना जो पचासटा योजना बाहर करवा मात्र किसी लोड़ा ना तीन टी योजना बाहर कर जाग्रत काम कर शहे कोड़े शहे पचास एत योजना काढ़ दौ से योजनार कम कर पाँच छ मात्र कम कर आ सब बाबा हो आज्ञा ए लोक मान को केबे माने जो उपांत अंचल पई आम सरकार डिंगुरा पेटंती जे तांक पई तांके बहुत काम आज्ञा करूचेती सेमानक पई आम सरकार आगु को केते जाग्रत होचंती सेडा खाली देखिया को बाकी रहला।